ओम शांति आज अव्यक्त महावाक्य कोार दुई हजार बैश पुनराबृति कोड़े बार बयानबे मुरलीर सारांश आज्ञाकारी ही सर्वशक्तिर अजी सर्वशक्तिर दाता बाप दादा निजर शक्ति सेना को देखुंट ସର୍ବଶକ୍ତିମାନ ପିତା ସର୍ବବ୍ରାହ୍ମଣ ସନ୍ତାନମାନଙ୍କୁ ସର୍ବଶକ୍ତିର ସମ୍ପତ୍ତି ସମାନ ରୂପରେ ଦେଇଛନ୍ତି କାହାକୁ କମ୍ କାହାକୁ ବେଶୀ ଏଭଳି ପାତ୍ର ଅନ୍ତର କରିନାହାନ୍ତି ସମସ୍ତଙ୍କୁ ଜଣଙ୍କ ଦ୍ୱାରା ଏକା ସାଥିରେ ଏକା ଭଳି ଶକ୍ତି ଦେଇଛନ୍ତି ସେଥିପାଇଁ ଏହାର ଫଳାଫଳ ଦେଖୁଥିଲେ ଯେ କେବଳ ଶକ୍ତି ସମ୍ପନ୍ନ ହୋଇଥାନ୍ତି સર્વ નુ કે સદાશક્તિ સ્વરૂપ હોવે કે કે હોઈ છંતી બ્રાહ્મણ આત્મા કેબે કેબે સ્વરૂપર ક્ષમતા હોઈ જે સમયે જેવું શક્તિ આદેશ ଆଦେଶ ଦେବା ମାତ୍ରକେ ହାଜିର ହୋଇଯାଉଛି ଆଉ କେହି ଆଦେଶ ତ ଦେଉଛନ୍ତି କିନ୍ତୁ ଶକ୍ତିଗୁଡ଼ିକ ଆଦେଶ ମୁତାବକ ହାଜିର ହେଉନାହାନ୍ତି ଅର୍ଥାତ୍ ଜି ହାଜିର ହେଉନାହିଁ ତେବେ ଏହାର କାରଣ କ'ଣ କାରଣ ହେଲା ଯେଉଁ ପିଲାମାନେ ସର୍ବଶକ୍ତିମାନ ପିତା ଯାହାଙ୍କୁ ହଜୁର ମଧ୍ୟ କୁହାଯାଉଛି ଏବଂ ହାଜିର୍ ନାଜିର୍ ଅର୍ଥାତ୍ ନିକଟରେ ଉପସ୍ଥିତ ଅଛନ୍ତି ବୋଲି ମଧ୍ୟ କୁହାଯାଉଛି ତାଙ୍କଠାରୁ ପ୍ରତିପାଦରେ ମିଳିଥିବା ଶ୍ରୀମତ ଅନୁସାରେ ସବୁ ସମୟରେ ଜି ହାଜିର ବା ପ୍ରତ୍ୟେକ ଆଜ୍ଞାରେ ବାସ୍ତବିକ ରୂପରେ ଜି ହାଜିର କରୁଛନ୍ତି ସେମାନଙ୍କ ସମ୍ମୁଖରେ ପ୍ରତ୍ୟେକ ଶକ୍ତି ମଧ୍ୟ ଜି ହାଜିର ବା ଜି ହାଜିର କରିଥାନ୍ତି ଯଦି କୌଣସି ଆତ୍ମା ଶ୍ରୀମତ ବା ଆଜ୍ଞା ଯାହାକୁ ସହଜରେ ପାଳନ କରିପାରିବେ ସେତିକି ହିଁ କରୁଛନ୍ତି ଏବଂ ଯାହା କଷ୍ଟ ଲାଗୁଛି ତାକୁ କରୁନାହାନ୍ତି ଅର୍ଥାତ୍ କିଛି କରୁଛନ୍ତି କିଛି କରୁନାହାନ୍ତି କେବେ ଜି ହାଜିର କେବେ ଖାଲି ହାଜିର କରୁଛନ୍ତି ତେବେ ଏହାର ପ୍ରତ୍ୟକ୍ଷ ଫଳ ବା ପ୍ରମାଣ ରୂପରେ ଏଭଳି ଆତ୍ମାଙ୍କ ସମ୍ମୁଖରେ ସର୍ବଶକ୍ତି ଗୁଡ଼ିକ ମଧ୍ୟ ସମୟ ଅନୁସାରେ ହଜାର ହୁଅନ୍ତି ନାହିଁ ଯେପରି କୌଣସି ପରିସ୍ଥିତି ଅନୁସାରେ ସମାହିତ କର୍ତ୍ତବ୍ୟର ଶକ୍ତି ଆବଶ୍ୟକତା ଥିବ ତେଣୁ ସଂକଳ୍ପ କରିବେ ଯେ ମୁଁ ନିଶ୍ଚିତ ଭାବରେ ସମାହିତ କରିବାର ଶକ୍ତି ଆଧାରରେ ଏହି ପରିସ୍ଥିତିକୁ ଅତିକ୍ରମ କରିଯିବି ବା ବିଜୟୀ ହୋଇଯିବି କିନ୍ତୁ ହୁଏ କ'ଣ ଦ୍ୱିତୀୟ ନମ୍ବରବାଲା ଅର୍ଥାତ୍ କେବଳ ଥରେ ଦୁଇଥର କେବଳ ଚାହିଁଲେ ମଧ୍ୟ ନିଜକୁ ଆୟତରେ ରଖିପାରିବେ ନାହିଁ ପୁଣି କ'ଣ କରିବେ ମୁଁ ତ କାହାକୁ ଶୁଣାଇ ନାହିଁ ନିଜ ଭିତରେ ହିଁ ରଖିଛି କିନ୍ତୁ ଅମୁକ ଆତ୍ମାଟି ମୋର ସହଯୋଗୀ ଅଟେ ବା ଅତି ଅନ୍ତରଙ୍ଗ ଅଟେ ତେଣୁ ଏହାକୁ ଟିକିଏ ଇଙ୍ଗିତ କରିଦେଇଛି ଶୁଣାଇ ନାହିଁ କେବଳ ଟିକିଏ ଇଙ୍ଗିତ କରିଛି କୌଣସି ଶବ୍ଦ କହିବାକୁ ଚାହୁଁନଥିଲି କିନ୍ତୁ ଗୋଟିଏ ଶବ୍ଦ ଅଧିକ ଶବ୍ଦ ବାହାରିଗଲା ତେବେ ଏହାକୁ କ'ଣ କୁହାଯିବ ସମାହିତ କରିବା କୁହାଯିବ ଦଶ ଜଣଙ୍କ ସମ୍ମୁଖରେ ତ ସମାହିତ କରିନେଲି କେବଳ ଆଦେଶ ମାନିଲି ଜଣେ ଦୁଇ ଜଣଙ୍କ ଆଗରେ ସମାହିତ କରିପାରିବି ନାହିଁ ତେଣୁ ଏହାକୁ କ'ଣ କହିବେ ଯେପରି ତୁମ ନିଜର ହିଁ ଶକ୍ତି ବାବା ତୁମକୁ ସେଗୁଡ଼ିକ ପୈତୃକ ସମ୍ପତ୍ତି ରୂପରେ ଦେଇଛନ୍ତି ତେଣୁ ବାପା ସମ୍ପତ୍ତି ଅର୍ଥାତ୍ ପିଲାମାନଙ୍କର ନିଜ ସମ୍ପତ୍ତି ଯଦି ନିଜର ଶକ୍ତି ନିଜ କାମରେ ନ ଆସିଲା ତେବେ ଏହାକୁ କ'ଣ କୁହାଯିବ ଆଦେଶ ମାନିବା ବାଲା ନା ନାନିବା ବାଲା ଆଜି ବାପଦାଦା ସମସ୍ତ ବ୍ରାହ୍ମଣ ଆତ୍ମାମାନଙ୍କୁ ଦେଖୁଥିଲେ ଯେ କେତେ ମାତ୍ରାରେ ସର୍ବଶକ୍ତିର ଅଧିକାରୀ ହେଲେଣି ଯଦି ଅଧିକାରୀ ନହୋଇପାରିବ ତେବେ ଶେଷ ସମୟରେ ପରିସ୍ଥିତିର ଅଧୀନ ହେବାକୁ ପଡ଼ିବ ବାପଦାଦାଙ୍କୁ ସେତେବେଳେ ସବୁଠାରୁ ଅଧିକ ଦୟା ଲାଗିଥାଏ ଯେତେବେଳେ ପିଲାମାନେ କୌଣସି ଶକ୍ତିରେ ଯଥା ସମୟରେ କାର୍ଯ୍ୟରେ ଲଗାଇ ପାରନ୍ତି ନାହିଁ ତେଣୁ ସେତେବେଳେ କ'ଣ କରିବେ ଯେତେବେଳେ କୌଣସି ବିଘ୍ନ ସମ୍ମୁଖକୁ ଆସିଥାଏ ସେତେବେଳେ ବାବାଙ୍କ ପାଖକୁ କେହି କେଉଁ ରୂପରେ ଆସନ୍ତି ଜାଣିଛ ଜ୍ଞାନୀ ଭକ୍ତ ରୂପରେ ଅଛନ୍ତି ତେବେ ଭକ୍ତମାନେ କ'ଣ କରିବେ ସେମାନେ କେବଳ ଡାକ ଛାଡ଼ିଥାନ୍ତି ଏକତା ଦିଅ ସେ କଥା ଦିଅ ସେହିପରି ଜ୍ଞାନୀ ଭକ୍ତମାନେ ମଧ୍ୟ ଦାଦାଙ୍କ ପାଖରେ ଧରିଥାନ୍ତି ଖାଲି ଅଧିକାର ମଧ୍ୟ କରିବା ଜାହିର କରିଥାନ୍ତି କିନ୍ତୁ ରାଜକୀୟ ଢଙ୍ଗ ଭକ୍ତ ରୂପରେ ହିଁ ଆସନ୍ତି ଯେହେତୁ ଅଧିକାରୀ ପରିବର୍ତ୍ତେ ଜ୍ଞାନୀ ଭକ୍ତ ଅଥବା ରାଜକୀୟ ଭକ୍ତ ରୂପରେ ଆସିଥାନ୍ତି ତେଣୁ ଯେପର୍ଯ୍ୟନ୍ତ ଭକ୍ତିର ଅଂଶ ରହିଛି सपर्यंत भक्तीर फळ स्वरूप सद्गती अर्थात सफलता बा विजय प्राप्त करी परंती नाही करपार काहीकिना जेवढी भक्तीर अंश रहीथे सेठारे भक्तीर फळ ज्ञान अर्थात सर्व प्राप्ति होई पारे नाही सफलता होईपरे पारे नाही केवळ भक्ती अर्थात मेहनत एवं ज्ञान अर्थात मेह मोहब्बत अर्थात स्नेह पे जदी भक्तीर अंश रही তেবে মেহনত নিশ্চিত কৰিব পাৰিব ভক্তি নিয়ম হ'ল যেতিবাৰে মুছিব অৰ্থাৎ বিপদ পাৰিব সেইবাবে হি ভগৱান মনে পাৰিব নচেত অৱহেলা কৰিচালে সেইপৰি জ্ঞানী ভক্ত কণ কৰি থাকে যেতিবলে কোনো বিঘ্ন আচিব বিচেষ ভাৱে মনে পকাইবে ଗୋଟିଏ ହେଲା ସେବା ପ୍ରତିଯୋଗ କରିବା ଆଉ ଗୋଟିଏ ହେଲା ନିଜର ଦୁର୍ବଳତାକୁ ସମାପ୍ତ କରିବା ପାଇଁ ଯୋଗ କରିବା ତେବେ ଉଭୟଙ୍କ ଭିତରେ ପାର୍ଥକ୍ୟ ରହିଛି ଯେପରି ଏବେ ମଧ୍ୟ ସାରା ବିଶ୍ୱରେ ଅଶାନ୍ତିର ବାୟୁମଣ୍ଡଳ ରହିଛି ତେଣୁ ସେବା ଉଦ୍ଦେଶ୍ୟରେ ସଂଗଠିତ ରୂପରେ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରୁଛ ତାହା ତ ଦାତା ହୋଇ ଦେବା ପାଇଁ ହିଁ କରୁଛ କିନ୍ତୁ ମାଗିବା ପାଇଁ କରୁନାହୁଁ ଅନ୍ୟମାନଙ୍କ ପାଇଁ ଦେବା ପାଇଁ ହିଁ କରୁଛ ତେଣୁ ଏହା ହେଲା ସେବା ଉଦ୍ଦେଶ୍ୟରେ ଯୋଗ କରିବା କିନ୍ତୁ ନିଜର ଦୁର୍ବଳତାକୁ ସମାପ୍ତ କରିବା ପାଇଁ କେବେ କେବେ ବିଶେଷ ଯୋଗ କରିଥାଉ ନଚେତ୍ ଅନ୍ୟ ସମୟରେ ବେପରୁଆ ଭାବରେ ଯୋଗ କରିଥାଉ ଯୋଗ ତ କରିଥାଉ ଭୁଲି ନଯାଅ କିନ୍ତୁ ବେପରୁଆ ଭାବରେ ଏତେ ମନେ ପକାଇବା ମୁଁ ତ ବାବାଙ୍କର ହିଁ ଅଟେ ମୁଁ ନୁହେଁ ତ ଆଉ କିଏ ବାବାଙ୍କର କିନ୍ତୁ ଯଥାର୍ଥ ଶକ୍ତିଶାଳୀ ଯୋଗର ପ୍ରତ୍ୟକ୍ଷ ପ୍ରମାଣ ହେଲା ଯଥା ସମୟରେ ଶକ୍ତିଗୁଡ଼ିକ ହାଜର ହୋଇଯାଉଥିଲେ ଯିଏ ଯେତେ ବି କହୁ ମୁଁ ତ ଯୋଗଯୁକ୍ତ ସ୍ଥିତିରେ ହିଁ ରହୁଛି କିନ୍ତୁ ଯୋଗର ଯଥାର୍ଥ ସ୍ୱରୂପ ହେଲା ସଫଳତା ଏମିତି ନୁହେଁ ଯେ ଯେଉଁ ସମୟରେ ଯୋଗ କରିବା ପାଇଁ ବସୁଛ ସେହି ସମୟରେ ପୁଣି ମଧ୍ୟ ଅନୁଭବ ହେଉଛି ଶକ୍ତି ମଧ୍ୟ ଅନୁଭବ ହେଉଛି କିନ୍ତୁ ସାଧାରଣ କିନ୍ତୁ ଯେତେବେଳେ କର୍ମରେ ଆସୁଛ ବା କାହା ସହିତ ସମ୍ବନ୍ଧ ସମ୍ପର୍କରେ ଆସୁଛ ସେତେବେଳେ ସଦା ସଫଳତା ମିଳୁନାହିଁ ତେବେ ତାଙ୍କୁ କର୍ମଯୋଗୀ କୁହାଯିବ ନାହିଁ କାହିଁକିନା ଶକ୍ତିଗୁଡ଼ିକ ହେଲା ତୁମର ଅସ୍ତ୍ର ଏବଂ ଅସ୍ତ୍ର ସବୁ କେଉଁ ସମୟ ପାଇଁ ରଖିଥାନ୍ତି ଶବ୍ଦଗୁଡ଼ିକୁ ଯଥାର୍ଥ ଶାସ୍ତ୍ରଗୁଡ଼ିକୁ ସର୍ବଦା କାମରେ ହିଁ ଲଗାଇଥାନ୍ତି

କର୍ମଯୋଗୀ ଅଟନା ଯେହେତୁ କର୍ମ ମଧ୍ୟ ନିରନ୍ତର କରୁଛ ତେଣୁ ନିରନ୍ତର ଯୋଗୀ ହୁଅ ଯେପରି କର୍ମ ନ କରି ଗୋଟିଏ ସେକେଣ୍ଡ ମଧ୍ୟ ରହିପାରିବ ନାହିଁ ଯଦିଓ ଜଣା ଶୋଇପଡ଼ୁଛ ତେବେ ବି ଶୋଇବାର କର୍ମ ତ କରୁଛ ନା ତେଣୁ ଯେପରି କର୍ମ ବିନା ରହିପାରିବ ନାହିଁ ସେପରି ପ୍ରତ୍ୟେକ କର୍ମ ଯୋଗ ବିନା କରିପାରିବ ନାହିଁ ଏହାକୁ ହିଁ କୁହାଯାଏ କର୍ମଯୋଗୀ ଏପରି ଭାବ ନାହିଁ ଯେ କଥାଟା ସେହିଭଳି ଥିଲା ବା ପରିସ୍ଥିତି ସେହିଭଳି ଥିଲା ବା ସମସ୍ୟା ହିଁ ସେହିଭଳି ଥିଲା ସମୟରେ ଯଦି କହିବ ଶତ୍ରୁତା ଆସିଗଲା ସ୍ନେହରେ ପାଣି ଆସିଗଲା ସେଥିପାଇଁ ମୁଁ ଖଣ୍ଡା ଚଲାଇ ପାରିଲି ନାହିଁ ବା ଖଣ୍ଡାକୁ କାମରେ ଲଗାଇ ପାରିଲି ନାହିଁ ବା କହିବ ଖଣ୍ଡା କଥା ମନେ ପଡ଼ିଲା ନାହିଁ ବା କାହିଁକି ଖଣ୍ଡାଟା କାମ କଲା ନାହିଁ ତେବେ ଏଭଳି ଆସନକୁ କ'ଣ କୁହାଯିବ શસ્ત્રધારી કુહો તુમે તો શક્તિ સેના અટના તણુ સેના બાક્તિ કણ આત્માર સમયે આદેશ મુતાબક સર્વશક્તિ ચલાઈવરે કમી દેખા સૌકિછ બુધીપારુ અસફળતાર અનુભૂતિ અસફળતાર અનુભવ કરી ତୁରନ୍ତ ସଫଳତା ଆଡ଼କୁ ଅଗ୍ରସର ହୋଇଯାଉଛନ୍ତି ଏହିଭଳି ତିନି ପ୍ରକାରର ପିଲାମାନଙ୍କୁ ଦେଖୁଛି ପ୍ରଥମେ ସେହି ସମୟରେ ବୁଦ୍ଧି ଦ୍ୱାରା ଜାଣିପାରୁଛନ୍ତି ଯେ ଏହା ଠିକ୍ ନୁହେଁ କରିବା ଉଚିତ ନୁହେଁ କିନ୍ତୁ ସେହି ବୁଝିବାର ଶକ୍ତି ସ୍ୱରୂପରେ ପରିବର୍ତ୍ତନ କରିପାରୁନାହାନ୍ତି ଦ୍ୱିତୀୟରେ ଯେଉଁମାନେ କି ବୁଝି ତ ପାରୁଛନ୍ତି କିନ୍ତୁ ବୁଝିପାରୁଥିଲେ ମଧ୍ୟ ସମସ୍ତ ବା ସମସ୍ୟା ଯାଇ ସରିବା ପରେ

ତେଣୁ ନିଜକୁ ଚେକ୍ କର ଯେ ମୁଁ କିଏ ବାପ ଦାଦା ଦେଖିଲେ ଯେ ବର୍ତ୍ତମାନର ସମୟ ଅନୁସାରେ ସଦା କାଳର ଏବଂ ସହଜ ସଫଳତା କେଉଁ ପିଲାମାନେ ପ୍ରାପ୍ତି କରିଛନ୍ତି ଏଥିରେ ମଧ୍ୟ ପାର୍ଥକ୍ୟ ରହିଛି ପ୍ରଥମେ ହେଲେ ସହଜରେ ସଫଳତା ପ୍ରାପ୍ତ କରୁଥିବା ପିଲାମାନେ ଦ୍ୱିତୀୟରେ ହେଲେ ମେହନତ ଏବଂ ସହଜ ଉଭୟ ହୋଇସାରିବା ପରେ ସଫଳତା ପ୍ରାପ୍ତ କରୁଥିବା ପିଲାମାନେ কিন্তু যে সহজে এবং সর্বদা সফলতা প্রাপ্ত করে থাকে সেমান মূল আধার কখন দেখলে যে আত্মা মানে সর্বদা নিজক নিচিত স্থিতি বিশেষতা দ্বারা চলাউন সেই মানে হি সহজে সফলতা প্রাপ্তি আসুক নির্মাণ শব্দ তো গোটি বস্তু কিন্তু নিমিত বিস্তার এবং নিমিত এবং নির্মাণস্থিতর সময়ানুসারে ପ୍ରକାର ବହୁତ ରହିଛି ତା ଉପରେ ଆଉ କେତେବେଳେ ଶୁଣାଇବୁ କିନ୍ତୁ ଏହି କଥା ମନେ ରଖ ଯେ ନିର୍ମାଣ ହେବା ହିଁ ହେବା ହିଁ ସମାନ ଅଟେ ଏବଂ ସମସ୍ତଙ୍କ ଦ୍ୱାରା ସମ୍ମାନ ପ୍ରାପ୍ତ କରିବା ସହଜ ଆଧାର ଅଟେ ନିର୍ମାଣ ହେବାକୁ ନଈଯିବା କୁହାଯିବ ନାହିଁ ବରଂ ନିଜର ବିଶେଷତା ଏବଂ ସ୍ନେହ ନିକଟରେ ସମସ୍ତଙ୍କୁ ନତବସ୍ତକ କରା କରାଇବା କୁହାଯିବ ବୁଝିପାରିଲ ସମସ୍ତେ ଫଳାଫଳ ତ ଶୁଣିଲ ସମୟ ତୁମମାନଙ୍କୁ ଅପେକ୍ଷା କରି ରହିଛି କିନ୍ତୁ ତୁମେମାନେ କ'ଣ କରୁଛ ତୁମେମାନେ ମଧ୍ୟ ସମୟର ଅପେକ୍ଷାରେ ଅଛ କି ମାଲିକଙ୍କର ବାଳଘଟନା ତେଣୁ ସମୟ ତୁମକୁ ଅପେକ୍ଷା କରିଛି ଯେ ମୋର ଏହି ମାଲିକମାନେ ମୋତେ ପରିବର୍ତ୍ତନ କରିବେ ସମୟ ତୁମକୁ ଅପେକ୍ଷା କରିଛି ତେଣୁ ତୁମମାନଙ୍କୁ ଏବେ ସେଥିପାଇଁ ବ୍ୟବସ୍ଥା କରିବାକୁ ହେବ ଅପେକ୍ଷା ନୁହେଁ ସମସ୍ତଙ୍କୁ ସନ୍ଦେଶ ଦେବାର ଏବଂ ସମୟକୁ ସମ୍ପନ୍ନ କରିବାର ବ୍ୟବସ୍ଥା ଅର୍ଥାତ୍ ପ୍ରସ୍ତୁତି କରିବାକୁ ହେବ ଯେତେବେଳେ ଏହି ଦୁଇଟି କାର୍ଯ୍ୟ ଶେଷ ହୋଇଯିବ ସେତେବେଳେ ହିଁ ସମୟର ଅପେକ୍ଷା ସମାପ୍ତ ହେବ ତେବେ ସମସ୍ତେ ଏହିଭଳି ପ୍ରସ୍ତୁତି କରୁଛ କେଉଁ ଗତିରେ କରୁଛ ସମୟକୁ ଦେଖି ତୁମେମାନେ ମଧ୍ୟ କହୁଛ ଯେ ସମୟ ବହୁତ ଦୃଢ଼ ବେଗ ଦ୍ରୁତ ବେଗରେ ବଢ଼ି ଚାଲିଛି ଏତେ ବର୍ଷ କିପରି ବିତିଗଲା ଭାବୁଛି ନା ଅବ୍ୟକ୍ତ ବାପଦାଦାଙ୍କର ପାଳନାକୁ କେତେ ବର୍ଷ ହୋଇଗଲା କେତେ ଦୃଢ଼ ବେଗରେ ସମୟ ବିତିଗଲା ତେଣୁ ତୁମମାନଙ୍କ ଗତି ଅର୍ଥାତ୍ ବେଗ କ'ଣ ତୀବ୍ର ଗତି ଅଟେନା ନା ତୀବ୍ର ଗତିରେ ଚାଲିବା କାରଣରୁ କେତେ କେବେ ଥକି ଯାଉଛ ପୁଣି ବିଶ୍ରାମ ନେଉଛ ପୁରୁଷାର୍ଥ ତ କରୁଛ ନିଶ୍ଚିତ କରୁଛ କାରଣ ଡ୍ରାମାର ବନ୍ଧନରେ ବନ୍ଧା ହୋଇଛ କିନ୍ତୁ ପୁରୁଷାର୍ଥର ବ୍ରେଗ କେତେ ଏହାକୁ ଚେକ୍ କର ସେବା ତ ହେଉଛି ପୁରୁଷାର୍ଥ ମଧ୍ୟ ହେଉଛି ଆଗକୁ ମଧ୍ୟ ବଢ଼ୁଛି ଏହା ତ ଠିକ୍ ଅଛି ତେବେ ବର୍ତ୍ତମାନର ଗତିକୁ ଚେକ୍ କର କେବଳ ଚାଲୁଛି କି ନାହିଁ ତାହା ଚେକ୍ କର ନାହିଁ ନୋଟ କରୁ ଚେକ୍ କର ବୁଝିଲ ତେବେ ସମସ୍ତେ ନିଜ ନିଜର କାମ କରୁଛ ନା ଦେହ ଅହଙ୍କାର ବା ଦେହ ଅଭିମାନର ସୂକ୍ଷ୍ମ ଅଂଶକୁ ମଧ୍ୟ ତ୍ୟାଗ କରୁଥିବା ଆକାରୀ ତଥା ନିରାକାରୀ ହୁଅ କେତେକ ପିଲାଙ୍କର ମୋଟା ରୂପରେ ଦେହର ଆକାର ପ୍ରତି ଆକର୍ଷଣ ବା ଅଭିମାନ ନାହିଁ କିନ୍ତୁ ଦେହର ସମ୍ବନ୍ଧ ଦ୍ୱାରା ନିଜର ସଂସ୍କାର ବିଶେଷ ଅଟେ ବୁଦ୍ଧି ବିଶେଷ ଅଟେ ଗୁଣ ବିଶେଷ ଅଟେ କଳା ବିଶେଷ ଅଟେ କୌଣସି ଶକ୍ତି ବିଶେଷ ଅଟେ ତାର ଅଭିମାନ ଅର୍ଥାତ୍ ଅହଙ୍କାର ବା ନିଶା ବା ମାଲିକ ପଣିଆର ଭାବନା ରଖିବା ଏହା ମଧ୍ୟ ସୂକ୍ଷ୍ମ ଦେହ ଅଭିମାନ ତେବେ ଏହି ଅଭିମାନ କେବେ ବି ଆକାରୀ ଫରିସ୍ତା ବା ନିରାକାରୀ ହେବାକୁ ଦେବ ନାହିଁ ସେଥିପାଇଁ ଏହାର ଅଂଶ ମାତ୍ରକୁ ମଧ୍ୟ ତ୍ୟାଗ କର ତେବେ ସହଜରେ ଆକାରୀ ତଥା ନିରାକାରୀ ହୋଇଯିବ ସ୍ଲୋଗାନ ଯଦି ଠିକ୍ ସମୟରେ ସହଯୋଗୀ ହେବ ତେବେ ତାର ପ୍ରତିଦାନରେ ତୁମକୁ ପଦ୍ମ ଗୁଣ ମିଳିବ ଓମ୍ ଶାନ୍ତି